ଆଲୋ ଅଲାଜୁ କି, ତତେ ଲାଜ ମାଡୁନି? ବାହାଘର ଆସିକି ଏତେ ବର୍ଷ ହେଲାଣି, ହେଲେ ଗୋଟେ ଛୁଆଟେ ଆସିକି ଦେଇପାରୁନୁ? ଯିଏ ଯାହାକୁ ଆଲୋ ହେଇ ହେଇଲୋ ପୋଡା ମୁଇଁ, ବାହାଘର ଏତେ ବର୍ଷ ପରେ ତ ଗୋଟେ ଛୁଆ ଜନ୍ମ କଲୁ, ସେଥିରେ ପୁଣି ଝିଅ। ହଁ, ମୋ କୂଳ ଉଦ୍ଧାର ବି ତୁ କରିପାରିଲୁନି। ଯିଏ ଯାହାକୁ ପଛେ, ମତେ ଯେତେ କଷ୍ଟ ହଉ ପଛେ, ମୁଁ ତତେ ପାଳି ପୋଷି ବଡ କରିବି। ତୁ ତ ମୋ ଘର ଲକ୍ଷ୍ମୀ ନା। ମା, ମୁଁ କଲେଜ ଯାଉଛି। ଝିଅ, ବାହାର ଦୁନିଆ ଏତେ ଭଲ ନୁହଁ, ଟିକେ ଦେଖି ଚାହିଁକି ଯିବୁ। ଆଁ, ପୁଅ ସାଙ୍ଗ ସହିତ ଏତେ ମିଳାମିଶା କରିବୁନି, ଆଉ ସେ ଓଢ଼ଣଟା ଟିକେ ଘୋଡ଼େଇ ହେଇକି ଭଲ କି ଯା। ମା, ସତରେ କ'ଣ ମୁଁ ଝିଅ ଜନ୍ମ ହେଇ ଭୁଲ କରିଛି? ତୁ ତ ମତେ ଯାହା କହିଥିଲୁ, ମୁଁ ସବୁ ତୋ କଥା ମାନିଲି। ତଥାପି ମୋ ସହ କ'ଣ ପାଇଁ ଏମିତି ହେଲା ମା? ଝିଅ ଜନ୍ମ ହେଇ ଆସିବା କ'ଣ ଏ ସମାଜକୁ ମୋର ପାପ ଥିଲା? ଜନ୍ମ ହବା ପରେ ଯଦି ତୁ ମତେ ମାରି ଦେଇଥାନ୍ତୁ, ହୁଏତ ଆଜି ଭଲ ହେଇଥାନ୍ତା। ଆଉ କାହାଠୁ ମରିବା ଅପେକ୍ଷା ତୋଠୁ ମରିବା ବହୁତ ଭଲ ହେଇଥାନ୍ତା ମା। ପାଠ ପଢି ବହୁତ କିଛି କରିବାର ସ୍ୱପ୍ନ ଦେଖିଥିଲି ମୁଁ, ହେଲେ ଇଏ କ'ଣ ହେଇଗଲା ମା ମୋ ସହିତ? ହାରିଗଲି ମା ମୁଁ ଆଜି, ତୋ ଝିଅ ଆଜି ହାରିଗଲା। ମୋ ଭଳି ଏଠି କେତେ ଝିଅ ନ୍ୟାୟ ମାଗି ମାଗି ଥକି ଗଲେଣି, ହେଲେ ଏଠି ନ୍ୟାୟ ମିଳିବନି। ଯେତେବେଳେ ପୁରୁଷ ସମାଜ ଗୋଟେ ଛୁଆଟେ ପାଇଁ ମା ଦରକାର ହଉଥିବ, ଆଉ ଗୋଟେ ଭାଇ ହାତରେ ରାକ୍ଷୀ ଭିଡ଼ିବା ପାଇଁ ତା ଭଉଣୀଟେ ଦରକାର ହଉଥିବ, ଯେତେ ପୁଅ ପାଇଁ ତାର ସ୍ତ୍ରୀ ଦରକାର ହଉଥିବ, ସେତେବେଳେ ଯାଇ ଏ ପୁରୁଷ ସମାଜ ବୁଝିପାରିବ କି ଏ ନାରୀର ମହତ୍ଵ କ'ଣ ମା। ଆଉ ଯାଇ ସେତେବେଳେ ଏ ନାରୀ ସମାଜକୁ ନ୍ୟାୟ ମିଳିବ ମା, ନ୍ୟାୟ ମିଳିବ।